ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ 27 ବର୍ଷ ଧରି 22,700ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ବେଗୁନିଆପଡ଼ାର ବାଇଧର ମଣ୍ଡଳ। କେହି କେହି ତାଙ୍କୁ ବାଇଧର ମଉସା ଡାକନ୍ତି, ତ ଆଉ କେହି କେହି ଗଛ ମଣିଷ ବୋଲି ଡାକନ୍ତି। ତେବେ ପ୍ରକୃତି ମିତ୍ର ପୁରସ୍କାର ପାଇ ସେ ଆଜି ସମ୍ମାନିତ ହୋଇଛନ୍ତି। ଆମ ସହିତ ଅଛନ୍ତି ବାଇଧର ମଣ୍ଡଳ। ଆଲୋଚନା କରିବା ଯେ ଆଜି ଯେତେବେଳେ ଆଧୁନିକ ଯୁଗରେ ଲୋକ ନିଜ ନିଜ କାମରେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ, ସେ ଆଜି ଗଛ ଲଗାଇ ଏଭଳି ଗୋଟେ ପରିଚୟ କରିଛନ୍ତି। ଏକା ଦେଖନ୍ତୁ, ଯେତେବେଳେ ଆଜି ଆଧୁନିକ ସମାଜ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ, ଆପଣ ବିନା ସ୍ୱାର୍ଥରେ ଗଛ ଲଗାଇ ଚାଲିଛନ୍ତି। ପାଖାପାଖି କେତେ ଗଛ ଲଗେଇଲେଣି ଆଉ କେଉଁ ଗଛ ଲଗେଇଲେଣି? ଆଜ୍ଞା, ପ୍ରାୟ 27 ବର୍ଷ ହେଲା ଗଛ ରୋପଣ କରି ଆସୁଛି। ଫୁଲ ଫଳ 41 ଜାତିର, ରାସ୍ତା କଡ଼, ବନ୍ଦ ତୁଠ, ମେଡ଼ିକାଲ, ସ୍କୁଲ, ପଞ୍ଚାୟତ, ଆଉ ଜଳତୁଠ, ବର ଉତ୍ସ ଇତ୍ୟାଦି ଇତ୍ୟାଦି ଏମିତି ଗଛ ରୋପଣ କରି ଆସିଛୁ। ଫୁଲ ଫଳ 41 ଜାତିର, ଆଉ ଏତିକି ଭାବୁଛି ଯେ ମୁଁ ଜଣେ ଗରିବ ଲୋକ, କିଛି ସରକାର ସହାୟତା, ମାସକୁ କିଛି ଆର୍ଥିକ ସହାୟତା ମିଳିତା ହେଲେ ମୁଁ ଚଳିବା ପାଇଁ ଭଲ ହୁଅନ୍ତା। ସାଇକେଲ ମରାମତି କରିବା ପାଇଁ ମୋ ପାଖରେ ଅର୍ଥ ନାହିଁ, ଚଳିବାଟା ବଡ଼ କଦର୍ଯ୍ୟ। ଇଏ ଯେତେବେଳେ ଆପଣଙ୍କ ପାଖରେ ଅର୍ଥ ନାହିଁ କହୁଛନ୍ତି, ବର୍ତ୍ତମାନ ସମୟରେ ଯେତେବେଳେ ଲୋକ ସ୍ୱାର୍ଥରେ ମାତିଛନ୍ତି, ନିଜ ନିଜର ପରିବେଶ କଥା ତାର ଚିନ୍ତା ନାହିଁ, ଆପଣ କ'ଣ ପ୍ରେରଣା ପାଇଲେ ଯେ କ'ଣ ଏମିତି ଗୋଟେ ଇଚ୍ଛା ହେଲା ଯେ ଆପଣ ଗଛ ଲଗାଇବା ଆରମ୍ଭ କରିଥିଲେ? ଏମିତି ପ୍ରେରଣା ପାଇଲି ଯେ ଗଛ ହିଁ ଜୀବନ, ଜୀବନ ହିଁ ବୃକ୍ଷ, ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ରୋପଣ କଲେ ଆମେ ବଞ୍ଚିପାରିବା, ପୃଥିବୀରେ ସମସ୍ତେ ବଞ୍ଚିପାରିବେ, ପଶୁ ପକ୍ଷୀ ମଣିଷ ଠାରୁ ପକ୍ଷୀ ମଧ୍ୟ ବଞ୍ଚିପାରିବ, ମଣିଷ ବଞ୍ଚିପାରିବ, ପଶୁପକ୍ଷୀ ବଞ୍ଚିବ, ମଣିଷ ବଞ୍ଚିବ, ଆମେ ସମସ୍ତେ ମିଳିମିଶି ସୃଷ୍ଟିରେ ସନ୍ତୁଳନ ହେଇ ଚଳିବା। ତେଣୁ ମୋର ଆଶା ଡାକିଲା ଯେ ବୃକ୍ଷ ହିଁ ଜୀବନ। ସବୁ ଗଛ ଆପଣ ଲଗେଇଲେଣି ପାଖାପାଖି? ପ୍ରାୟ କୋଦଳା ଠାରୁ ଆମର ଶାଳିଆ ଡ୍ୟାମ୍ ପର୍ଯ୍ୟନ୍ତ, ଏମିତି ମନ୍ଦିର, ସ୍କୁଲ, ମେଡ଼ିକାଲ, ଏଇ ଜାଗାମାନଙ୍କରେ ଗଛ ରୋପଣ କରିକରି ଆସୁଛି। ପ୍ରାୟ 27 ବର୍ଷରେ 22,700 ଉର୍ଦ୍ଧ୍ୱ ଗଛ ବଞ୍ଚି ରହିଛି। ଆହୁରି ଆଶା ଡାକୁଛି ଯେ ଚାଲିଲା, ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ରୋପଣ କରିବି। ମାତ୍ର ଅଭାବୀ ଲୋକ ବୋଲି ସାଇକେଲ ମରାମତି କରିବା ପାଇଁ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ପୁରସ୍କାର ପତ୍ର ଦେଉଛନ୍ତି, ଆପଣ ଯାହାକୁ ମିଳୁଛନ୍ତି, ଲୋକ ଆପଣ ଦେଉଛନ୍ତି, କିନ୍ତୁ କେହି କହୁନାହାନ୍ତି ଯେ ଆପଣ ଗଛ ଲଗାଇବେ, କିଛି ପ୍ରୋତ୍ସାହନ ନିଅନ୍ତୁ, ଅର୍ଥ ଦିଅନ୍ତୁ, ଗଛ ଫଛ ଲଗାଉଛନ୍ତି, ଆପଣ କିଛି କହୁନାହାନ୍ତି? ସରକାର ତରଫରୁ ସେମିତି କିଛି ହେଇନି। ଯଦି ସରକାର କିଛି ଏବେ ଦେଲେ, ପ୍ରକୃତି ବନ୍ଧୁ ପୁରସ୍କାର 10,000 ଦେଲେ, 2010ରେ ଦେଇଥିଲେ 2,000 ଟଙ୍କା ପୁରସ୍କୃତ, ଆଉ କିଛି ମାସକୁ କିଛି ସହାୟତା 5,000 କି 2,000 ଟଙ୍କା ମିଳନ୍ତା, ହେଲେ କିଛି ଉପକୃତ ହେବି ବୋଲି ଆଶା ରଖିଛି ଆଉ। ଏସବୁ ଯେତେବେଳେ ସବୁ ଯୁବପିଢ଼ିମାନେ ଆଜି ଧର ଗଛ ଲଗାଇ ଦେଇ ଗୋଟେ ଫଟୋ ଉଠେଇ ଦେଇ ଛାଡ଼ି ଦେଉଛନ୍ତି, ଗଛ ମରିଯାଉଛି, ଏବେ ଗୋଟେ କ'ଣ ଗୋଟେ ବାର୍ତ୍ତା ଦେବେ ଲୋକମାନଙ୍କୁ ଯେ ଗଛ ଉପରେ? ଗଛ ଉପରେ ବାର୍ତ୍ତା ଦେବା କଥା ଯେ ସମସ୍ତେ ମିଳିମିଶି ବୃକ୍ଷରୋପଣ କଲେ ପୃଥିବୀ ସନ୍ତୁଳନ ହେବ, ପରିବେଶ ନିର୍ମଳ ହେବ, ମଣିଷ, ପକ୍ଷୀ, ପଶୁ ଏସବୁ ଆମେ ଭଲରେ ବଞ୍ଚିବା, ବା ଆଗକୁ ଆଗାମୀ ପିଢ଼ିର ପିଲାମାନେ ଭବିଷ୍ୟତରେ ଉଜ୍ଜଳ ହେବେ। ନିହାତି ଭାବରେ ସାଧୁବାଦ ଦେବା ବାଇଧର ମଉସାଙ୍କୁ ଯେ ଏଭଳି ଗୋଟେ ଚିନ୍ତାଧାରା ରହିଛି ଯେ ଆଜି ପର୍ଯ୍ୟନ୍ତ ସେ ଗଛ ଲଗାଇ ଆସିଛନ୍ତି। ଆଉ କହିବାର ବଡ଼ କଥା କହୁଛନ୍ତି ଯେ ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ଇଏ ଗଛ ଲଗାଇ ପାରୁଥିବେ। ଇଏ ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଗୋଡ଼ ହାତ ଚାଲିଲା ପର୍ଯ୍ୟନ୍ତ ସେ ଗଛ ଲଗାଉଥିବେ। ତ ଆମେ ଆଶା କରିବା ସରକାର ଟିକେ ତାଙ୍କ କଥା ଶୁଣନ୍ତୁ, ଯେଉଁ ଗଛ ଲଗାଉଛନ୍ତି ସେଥିପାଇଁ କିଛି ପାରିଶ୍ରମିକ ଦିଆଯାଉ, କିମ୍ବା ଗଛ ଲଗାଇବା ପାଇଁ ଟଙ୍କା ଦିଆଯାଉ, କିମ୍ବା ଚଳିବା ଟଙ୍କା ଦିଆଯାଉ, ଇଏ ତାହେଲେ ସେ ଆଗକୁ ଏମିତି କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। କ୍ୟାମେରା ସତ୍ୟଙ୍କ ସହିତ ବିଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।